ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଟୋକା କାଳିଆ। ଏଇଟା ମୋର ପ୍ରଥମ ବ୍ଲଗ୍। ଏ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ତରୁଜ କିଆରି, ତରୁଜ ପାଳ ଆଉ ତରୁଜ କେତେ ଟଙ୍କାରେ ମିଳେ। ଆଉ ଆମେ ଏବେ ଆସି ପହଞ୍ଚିଗଲୁ କାଟଣା ବଜାର ଉପରେ। କାଟଣା ବଜାରରୁ ଚାଲିଲୁ। ଏଇଟା ଆମର ଅଛି କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିର ଭିତରେ କଟିଲୁ। ଏବେ କାଟଣା ଗାଁ ଭିତରେ ଚାଲିଛୁ। ଟାଇମ୍ ବର୍ତ୍ତମାନ ପାଇଁ 1:30 ପରେ ହେଲାଣି। ଗୋଟେ ମାମୁଁ ହିସାବ, ତାଙ୍କ ଘରକୁ ଆମେ ଯାଉଛୁ। ଆମେ ତାଙ୍କ ଘରୁ ଖାଇ ପିଇକି ଚାଲିଲୁ ତରୁଜ ପାଳକୁ। ମୁଣ୍ଡ ଉପରେ ଖରା, ବ୍ଲଗ୍ କରିବା ପାଇଁ ବହୁତ ଅସୁବିଧା ବି ହେଉଛି, ଯାହାକି ଏ ଖରାରେ ବୁଲିବାଟା ବହୁତ କଷ୍ଟ। ଆଉ ଏ ଖରାରେ ତରୁଜ ଖାଇବା ବି ତା ମଜା ଅଲଗା ଥାଏ। ଆଉ ଏ ଯେଉଁ ଗାଁଟି ଟିକେ ଗାଁ ରୋଡ଼ ଏତେ ଖାସ୍ ନାହିଁ। ଆଉ ଆଉ ଗୋଟେ କଥା, ଏଇ ଗାଁଟି ବହୁତ ବାଙ୍କ ଟୁଙ୍କା ରୋଡ଼। ଏତେ ଜୋର ଖରା କି ମଉସା ଛତା ନେଇକି ବାହାରିଛନ୍ତି ବଜାରକୁ। ଆମେ ଯେଉଁ ପଛରେ ଯେଉଁ ବଜାର ଛାଡ଼ିକି ଗଲୁ, କାଟଣା ବଜାର, ତାଙ୍କ ସେଇ ବଜାର ଏ ଗାଁ ସବୁ ନିର୍ଭର କରନ୍ତି। ଆଉ ଏ ଆପଣମାନେ କ'ଣ ଦେଖିପାରୁଥିବେ, ଏଇ ଗାଁ ରୋଡ଼ କେମିତିଆ। ରୋଡ଼ ତିଆରି ହେଇଛି ସତ, କିନ୍ତୁ ରୋଡ଼ର ମରାମତି ନାହିଁ। ଆଉ ଏମିତି ଏଇ ଗାଁଟି, ଯାହାକି ଆପଣମାନଙ୍କୁ ଫିଲ୍ ଲାଗିବ ଛୋଟ ମୋର ଗାଁଟି। ଯାହା କୁହନ୍ତି, ଗାଁରେ ଯାହା ସବୁ ଥାଏ, ଏ ମାଟି ଘର, ଗାଁର ଲୋକ ସବୁ ଏଠି ସେସବୁ ପାଇବେ। ଆଉ ଗୋଟେ ଇଣ୍ଟରେଷ୍ଟେଡ଼ କଥା ହେଲା, ଏଇ ଗାଁରେ ଗୋଟେ ନଦୀ ଯାଇଛି, ଯାହାକି ଇଏ ଖରସ୍ରୋତା ନଦୀ ପରିଚିତ। ଆଉ ଇଏ ନଦୀରେ ଇଏ କୁମ୍ଭୀର ଚାଷ ହୁଏ। ଏ ନଦୀରେ ବି କୁମ୍ଭୀର ଅଛି। ଆଉ ଏ ଗାଁ ଲୋକ ଏଇ ନଦୀକି ନିର୍ଭର କରିକି ଜୀବନଯାପନ କରନ୍ତି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଏକ ଜାଲି ଦିଆହେଇଛି, ଏଇ ଜାଲି ଭିତରେ ଲୋକମାନେ ଗାଧାଗାଧି କରନ୍ତି ଆଉ ପାଣି ପିଆ ପିଇ କରନ୍ତି। ଆଉ ଭିଡ଼ିଓକୁ ଆଉ ଲଙ୍ଗ ନ କରି ଆମେ ଚାଲିଲୁ ଏବେ ତରୁଜ ପାଳକୁ। ଆଉ ରୋଡ଼ ବହୁତ ସର୍ଟରେ, ଅଣଚଉଡ଼ା ରୋଡ଼। ଏ ରୋଡ଼ ବହୁତ ଖରାପ। ଆଉ ଏବେ ଆସି ଆମେ ଅଛୁ ଜୟକୁଣ୍ଡା ଗାଁରେ। ଆମେ ଏବେ ଆସି ପହଞ୍ଚିଗଲୁ ଆମ ଘରେ। ଆଉ ନା ଘର କବାଟ ବନ୍ଦ ଥିଲା। ଆମେ ବଡ଼ବାପାକୁ ପଚାରିଲୁ। ବଡ଼ବାପା କହିଲେ କି ନା ଘରେ ତରୁଜ ନାହିଁ, ପାଳରେ ଅଛି। ଆଉ ଆପଣମାନେ ଦେଖୁଥିବେ, ଆମର ଏଇଟା ହେଲା ଇଏ ବାସନ୍ତୀ ପଡ଼ିଆ, ଜୟକୁଣ୍ଡାର ବାସନ୍ତୀ ପଡ଼ିଆ। ଏଇ ପଡ଼ିଆରେ ସେ ପିଲାମାନେ ସବୁ ଖେଳା ଖେଳି କରନ୍ତି। ଆଉ ଏଇ ରୋଡ଼ଟି ଏ ବିଲକୁ ଯାଇଛି ରୋଡ଼। ଆଉ ଏ ବିଲ ଭିତରେ ହିଁ ତରଭୁଜ ଚାଷ ହୋଇଥାଏ। ଏ ଗାଁଟି ବହୁତ ମାଟି ଘର ଅଛି ଗାଁରେ। ଆଉ ପାଣି, ବଢ଼ି ପାଣି ଆସିଲେ ଏ ଗାଁଟି ପାଣି ଭିତରେ ହିଁ ଥାଏ। ଆମେ ଏବେ ଚାଲିଲୁ ତରଭୁଜ ବିଲକୁ, ମାନେ ପାଳକୁ। ଏଇ ରୋଡ଼ଟି ମାଟିରେ ତିଆରି। ଆଉ ଏ ରୋଡ଼କୁ ଏ ବର୍ଷା ଦିନେ ଆସିବା ଅସମ୍ଭବ। ଆପଣ ଦେଖୁଥିବେ, ଏଇ ବିଲ ସବୁ ତରଭୁଜ ଲଗା ହେଇଛି। ଆଉ ଏଇଠି ଗୋଟେ ଗାଡ଼ି ଯାଉଛି, ତରଭୁଜ ଗାଡ଼ି ତା ଦେଖିପାରୁଥିବେ। ଏ ମଉସା ବି ଚାଲିଛନ୍ତି ତରଭୁଜ ନେଇକି। ଆଉ ତରଭୁଜ ଚାଷ କରିବାରେ ବହୁତ କଷ୍ଟ। ଆଉ ତରଭୁଜ ଚାଷ କରୁଥିବା ଲୋକ ବହୁତ ପରିଶ୍ରମୀ। ଆଉ ଇଏ ମୁଣ୍ଡ ଉପରେ ଖରା ଲଗେଇ ଇଏ ତରଭୁଜ ଚାଷ କରନ୍ତି। ଏଠି କିଛି ଲୋକ ଅଛନ୍ତି। ଆମେ ସେ ଗାଡ଼ି ପାଖକୁ ଯିବା। ଆପଣ ଦେଖୁଥିବେ, ତରଭୁଜ ସବୁ ତୋଳା ହେଇକି ଥୁଆ ହେଇଛି। ଟାଇମ୍ ବର୍ତ୍ତମାନ 3:30 ପରେ ହେଲାଣି। ଆଉ ଭିଡ଼ିଓକୁ ଲଙ୍ଗ ନ କରିକି ଆପଣମାନଙ୍କୁ ତରୁଜ ପାଳ ତ ଆପଣମାନେ କ'ଣ ଦେଖିପାରୁଥିବେ। ମୋ ସାଙ୍ଗ ଏବେ ତରୁଜ ଦେଖି ସହି ନପାରି ଆଗେ ଗଲା। ଆଉ ଗୋଟେ ମଜା କଥା, ଯେନ୍ ବିଲରେ ଆସି ତରୁଜ ମୁଁ ଦେଖିବା, ଦୋକାନରେ ତରୁଜ ଦେଖିବା ଭିତରେ ବହୁତ ଫରକ ଥାଏ। ତୋଳିକି କାଟିକି ଖାଇବା ସେ ମଜା ଅଲଗା। ଆଉ କିଛି ବେପାରୀ ଏଠି ଅଛନ୍ତି। ବେପାରୀ ବି ଟଙ୍କା ଗଣିବା ଆଉ ବହୁତ କିଛି ବ୍ୟସ୍ତ। ନା ଚାଷୀ ଅଛନ୍ତି, ଯାହାକି ବହୁତ ପରିଶ୍ରମ କରନ୍ତି। ଆଙ୍କୁ ପଚାରିଦେବା। ଆଙ୍କୁ ପଚାରିଲି, କହିଲେ କି ମୁଁ ଆଇଛି ତରୁଜ ପାଇଁ। ଆମେ ଆଉ କିଛି ନ ଭାବି ପୁରା ତରୁଜ ପାଖକୁ ଯିବା, ଦେଖିବା କ'ଣ ତରୁଜ କ'ଣ କେମିତି କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ ଏଇ ତରୁଜ, ଆଉ ତା ଭିତରେ ଦୁଇଟା ତରୁଜ ଅଛି। ଗୋଟେ ଆପଣମାନେ ଦେଖୁଥିବେ, ଏଇ ଧଳା ତରଭୁଜଟି ହେଲା ଖରଭୁଜ, ଏଇ କଳା ହେଲା ତରଭୁଜ। ଆପଣମାନେ ଯଦି କ'ଣ ଜାଣିଛନ୍ତି ସତ କେଉଁଟା ତରଭୁଜ, କେଉଁଟା ଖରଭୁଜ କେଉଁଟା, ଆପଣ କମେଣ୍ଟରେ କହିବେ। ଆଉ ଏ ଖରାରେ ତରଭୁଜ ଖାଇବାଟା ଟିକେ ଅଲଗା ଲାଗେ। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ସେପଟରେ ବି ଲୋଡ଼ ଚାଲିଛି। ଏମିତି ବି ଏଇନା ବହୁତ ଗାଡ଼ି ବି ଲୋଡ଼ ଚାଲିଛି। ଆଉ ଆମେ ଯାଇକି ପଚାରିଲୁ ତରଭୁଜ କଥା, କହିଲେ କି 15 ଟଙ୍କା କେଜି। ଆମେ କହିଲୁ ଠିକ୍ ଅଛି, ଦୁଇଟା ତରଭୁଜ ଦିଅ। ଆଉ ଆମ ପାଇଁ ତରଭୁଜ ପାଇଁ ଗଲେ ବିଲ ଭିତରକୁ ତୋଳିବା ପାଇଁ। ଆଉ ଗୋଟେ କଥା, ଏ ତରଭୁଜ କିଆରି ଆପଣ ଦେଖିପାରୁଥିବେ, ବହୁତ ବଡ଼ କିଆରି। ବହୁତ ସାରା ଲୋକ ହିଁ ଏଠି ତରଭୁଜ ଚାଷ କରନ୍ତି। ଆଉ ତରଭୁଜ ମୋ ପାଇଁ ବି ଦୁଇଟା ନେଇ ଆସିଛନ୍ତି ତରଭୁଜ ତୋଳିକି। ଆପଣ ଦେଖନ୍ତୁ, ଦେଖିପାରୁଥିବେ ଦୁଇଟି। ଆପଣମାନେ ଦେଖିପାରୁଥିବେ, ଏହାକୁ ପାଳ କୁହନ୍ତି, ତରଭୁଜ କିଆରି କୁହନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।